ଗାଁରେ ରହିବାର ଫାଇଦା ତ ବହୁତ। କାହିଁକି ଏକଥା କହିଲି, କଖାରୁ ଫୁଲ ବରା ଆଜି କାହା ପାଇଁ ବନିଲା, କାହାର ସବୁ ଫୁଲ ବରା ପସନ୍ଦ, କମେଣ୍ଟ କରି ନିହାତି ଜଣେଇବେ। ଆଜି ସକାଳର ଦିନଟି ଏତେ ସୁନ୍ଦର ଭାବେ ଆରମ୍ଭ ହେବ ବୋଲି ମୁଁ କେବେ ବି ଭାବିନଥିଲି। ସକାଳୁ ଶୋଇକି ଉଠିକି ମୁହଁ ଧୋଉଛି, ଗୋଟେ ମଉସାଙ୍କର ଡାକ ଶୁଭିଲା। ଡାକ ଶୁଣି ବାହାରକୁ ଯାଇ ଦେଖେ ତ ମଉସା ଜଣକ ଢେର ସାରା କଖାରୁ ଫୁଲ ନେଇକି ଆସିଛନ୍ତି। ଏତେ କଅଁଳ ଛନଛନିଆ କଖାରୁ ଫୁଲ ଦେଖି ମନ ଖୁସି ହେଇଗଲା। ମଉସାଙ୍କ ପାଖରୁ 2 ବିଡ଼ା ଫୁଲ ଆଣିଲି ଆଉ ଭାବିଲି ଯାହା ହେଉ ସକାଳୁ ସକାଳୁ ଆଜି ଏତେ ସୁନ୍ଦର ଜିନିଷଟେ ମିଳିଗଲା। ଆଜି ୟାକୁ ବରା ବନେଇବି। ଯେତେ ଯାହା ହେଲେ ବି ଗାଁରେ ରହିବାର ଫାଇଦା ତ ବହୁତ। ସହରରେ ସବୁ ଜିନିଷ ଆମକୁ ମାର୍କେଟ ଯାଇକି କିଣିବାକୁ ପଡ଼େ, କିନ୍ତୁ ଗାଁରେ ଏମିତି ନୁହେଁ। ଗାଁରେ ରାତି ପାଇଁ ସକାଳ ହେବ ତ କେତେ ପରିବାବାଲାଠୁ ନେଇ ମାଛବାଲା ପର୍ଯ୍ୟନ୍ତ ଦୁଆରକୁ ଆସିଯାଆନ୍ତି। ଆମକୁ ଆଉ କିଛି ଜିନିଷ ମାର୍କେଟ ଯାଇକି କିଣିବାକୁ ପଡ଼େନି। ସତରେ ଗାଁରେ ରହିବାର ମଜା ତ କିଛି ଅଲଗା। ଆଚ୍ଛା, ଆପଣମାନେ ଭାବୁଥିବେ ଏ ଦିନରେ କଖାରୁ ଫୁଲ କେମିତି ମିଳିଲା? କଥାଟି ହେଲା କିଛି ମାସ ପୂର୍ବର, ଯେତେବେଳେ ମୁଁ ମୋ ବାପଘର ଗାଁରେ ଥିଲି। ଏ ଭିଡ଼ିଓଟି ମୁଁ ସେବେ ବନେଇଥିଲି, କିନ୍ତୁ ଅପଲୋଡ଼ କରିପାରିନଥିଲି। ଗରମ ଗରମ ଫୁଲ ବରା ମୋତେ ଖାଇବାକୁ ତ ବହୁତ ପସନ୍ଦ, ଖାଲି ମୋର ନୁହେଁ। କଖାରୁ ଫୁଲ ଗୋଟେ ଏମିତି ଜିନିଷ ସମସ୍ତଙ୍କର ପସନ୍ଦ। କ'ଣ ସାଙ୍ଗମାନେ ଠିକ୍ କହିଲି ନା? ଯିବା ଆଗରୁ ଭିଡ଼ିଓ